ଆଜି ମୁଁ ମର୍ଣ୍ଣିଂ ବ୍ରେକଫାଷ୍ଟରେ ସେମିଆ ଚିଲା ବନେଇଥିଲି। ସମସ୍ତଙ୍କୁ ଏତେ ପସନ୍ଦ ଆସିବ, ମୁଁ କଦାପି ଭାବିନଥିଲି। ଗୋଟେ ବାଉଲ୍ ନେଲି, ସେଥିରେ ଦେଇ ଦେଇଥିଲି ଗୋଟେ ଗିନା ସେମିଆ। ଗରମ ଗରମ ଗୋଟେ କପ୍ ପାଣି ଢାଳି ସ୍ପୁନରେ ଟିକେ ଘାଣ୍ଟି ଘୋଡ଼େଇ ଘାଡ଼େଇ 10 ମିନିଟ୍ ମୁଁ ରଖିଦେଇଥିଲି। ଗୋଟେ ବାଉଲ୍ ନେଲି, ସେଥିରେ ନେଲି ଗୋଟେ ଗିନା ଦହିକୁ ଗୋଟେ ଗିନା ସୁଜି, କଞ୍ଚା ଲଙ୍କା, ଅଦା, ଭୃସଙ୍ଗ ପତ୍ରକୁ କଦୁକସ କରି ପକାଇ ଦେଇଥିଲି। ଫାଳେ ଫାଳେ କ୍ୟାପ୍ସିକମ୍ ଏବଂ ଗୋଟେ ଗାଜରକୁ କଦୁକସ କରି ପକାଇଥିଲି। ଚାରି ପାଞ୍ଚଟି ପିଆଜକୁ ମୁଁ ଚୁନ ଚୁନ କରି ଦେଇ ଦେଇଥିଲି। ଲୁଣ ସ୍ୱାଦ ଅନୁସାରେ, ହଳଦୀ, ଜିରାକୁ ମୁଁ ଦେଇଥିଲି। ଗୋଟେ କପ୍ ପାଣି ଦେଇ ତାକୁ ସ୍ପୁନରେ ଘାଣ୍ଟି ଘୁଣ୍ଟି କରିଥିଲି। ତାପରେ ଗ୍ୟାସ୍ ଅନ୍ କରି ତାୱା ବସାଇ ଦେଇଥିଲି। ତାୱା ଯେତେବେଳେ ଗରମ ହେଲା, ସେଥିରେ ଗୋଟେ ଚାମଚ ତେଲ ଦେଇ ସ୍ପ୍ରେଡ୍ କରିଦେଇଥିଲି। ଗୋଟେ ଗୋଟେ ବେଲା ମୁଁ ନେଇ ପିଠଉ ପକାଇ ଦେଇଥିଲି। ତାପରେ ତାକୁ ଓଲଟା ଓଲଟି କରି ମୁଁ ପ୍ରସ୍ତୁତି କରିଦେଇଥିଲି ମୋର ମର୍ଣ୍ଣିଂ ବ୍ରେକଫାଷ୍ଟ ସେମିଆ ଚିଲା। ଏହାକୁ ମୁଁ ଗ୍ରୀନ୍ ଚଟଣି ସହିତ ବୁଡ଼େଇ ବାଡ଼େଇ ଖାଇ ଦେଇଥିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।